ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ମୁଁ ଏବେ ମାଉସୀ ପାଇଁ ଖାଇବା ଧରିକି ଆସିଲି। ଦେଖନ୍ତୁ, ଶାଗ ଭଜା, ବନ୍ଧାକୋବି ଭଜା, ବାଇଗଣ ଭଜା, ଡାଲି ଆଉ ବିନ୍ସ ଭଜା। ମାଉସୀ ଥାଳି ରଖିଦେଲାଣି। ଏବେ ବି ଯାଇକି ବସିଥିଲା ବାହାରେ। ମୁଁ ଯେମିତି ଆସିଲି, ଚିଲେଇକି, ମାନେ କଥା ତ କହିପାରୁନି, ମାନେ ଆଁ ଆଁ ହେଉଛି, ଠାରିଲା କି ଯେ ପାଣି ମୋତେ ଆଣିକି ଦେ। ମୁଁ ପାଣି ଗୋଟେ ବୋଟଲ, ପିଲାଙ୍କୁ କହିକି ପାଣି ଗୋଟେ ବୋଟଲ ଆଣିଲି, ଏ ବୋଟଲରେ ପସେଇଦେଲି। ମାଉସୀ ତାର ଖାଇବ ଏବେ। ଆଉ ଖରା ବି ବହୁତ ହେଲାଣି। ସେ ଖରାରେ ବି ଯାଇକି ବସିଥିଲା। ମୁଁ ତାକୁ କହିଲି, ଖରାରେ କାହିଁ ବଇଛୁ, ଘର ଭିତରକୁ ଯାଉନୁ? ସେଠୁ ଆସିଲା ରୁମ୍କୁ ମାଉସୀ। ସାଙ୍ଗମାନେ, ମାଉସୀ କଥା କହିପାରନ୍ତିନି, ତାଙ୍କ କାନକୁ ବି କିଛି ଶୁଭା ଯାଏନି। ମୁଁ ବି କ'ଣ କହୁଛି ବି ସେ କିଛି ଜାଣିପାରୁନାହାନ୍ତି। କିନ୍ତୁ ମୁଁ ଯେଉଁ ଠାରୁଛି, ତାଙ୍କୁ ଆକ୍ସନ୍ କରୁଛି, ସେଇଟାକୁ ଦେଖିକି ସେ କିଛି ବୁଝିପାରୁଛନ୍ତି। ମୁଁ ଯେତେବେଳେ କୁହେ ହାଏ କୁହ ବୋଲେ, ମୁଁ ତାଙ୍କୁ ହାତ ଦେଖାଏ, ହାଏ ମାଉସୀ, ହାଏ କରିଦେ, ମାନେ ହାତରେ ହାଇ କରେ, ସେ ହାଇ କରିଦିଏ। ମୁଁ କହିବି, ମାଉସୀ ଟିକେ ଗେଲ କରିଦେ, ମୁଁ ଟିକେ ଏପଟରୁ ଗେଲର ମାନେ ଆକ୍ଟିଂଟା କରିଦିଏ, ସେ ସେପଟୁ ସେ ଜାଣିପାରନ୍ତି। ସେଥିପାଇଁ ସେ, ନହେଲେ ତାଙ୍କୁ କିଛି ଶୁଭା ଯାଉନି ନା ସେ କିଛି କଥା ବି କହିପାରନ୍ତିନି। ଏଇ ଅବସ୍ଥାରେ ଯଦି ଛୁଆ ପିଲାମାନେ ଛାଡ଼ିଦେବେ, କ'ଣ ମୁଁ ସେମାନଙ୍କୁ କହିବି, କି ଉତ୍ତର ଦେବି? ମାନେ ମୁଁ ନିଜେ ବି ଜାଣିପାରୁନି ତ କ'ଣ କହିବି। ଦେଖୁଛନ୍ତି ମାଉସୀଙ୍କୁ, ହେଲା ଦୁଃଖ ବି ଲାଗୁଛି। ମାନେ ମୋର ଯେତେ ବି କାମ ଥାଉ, ଯାହା ବି ଥାଉ, ମୁଁ ଆଗ ମାଉସୀକି ଆସିକି ଖାଇବା ଦେଇ ଦେଇକି ଯାଇକି ମୁଁ ଘରେ ପଛରେ ଯାହା କାମ କରେ କି ଯାହା କରେ, ଯେତେ କାମ ଥାଉ, ମୁଁ ଆଗ ମାଉସୀ ପାଇଁ, ମୋର କେଉଁଠି ଭୋଜି ଫୋଜି ଥିଲେ ବି ମୁଁ ମାଉସୀ ପାଇଁ ଆଗେ ରୋଷେଇ ବନାଏ, ବସ୍ ବନେଇ ଦେଇକି, ଖାଇବା ଦେଇ ଦେଇକି ଯାଏ। ନହେଲେ ମୋ ସାଇଡ଼୍ ଘର ଭାଉଜ ଅଛନ୍ତି, ମୁଁ ତାଙ୍କୁ କହିଦିଏ, ମାଉସୀକି ଟିକେ ଆଜି ଦେଇଦେବ, ବାଇଚାନ୍ସ କେତେବେଳେ। ନହେଲେ ମୁଁ ମାଉସୀ ପାଇଁ ସବୁବେଳେ ରୋଷେଇ ବନେଇ ଦେଇକି ଯୁଆଡ଼େ ଯିବା କଥା ଯାଏ। ଦେଖନ୍ତୁ, ମାଉସୀ ମୋତେ ଅନେଇଛି, କିନ୍ତୁ ସେ କିଛି ଜାଣିପାରୁନି, ତା କାନକୁ କିଛି ଶୁଭା ଯାଉନି। କିନ୍ତୁ ମୁଁ କ'ଣ କ୍ୟାମେରା ସାମ୍ନାରେ କହୁଛି ମୋବାଇଲ ଧରିକି, ସେ ସେଇଟାକୁ ଖାଲି ମାନେ ଦେଖୁଛନ୍ତି। ହଁ ନା ମାଉସୀ? ହଁ, ମୁଁ ମୁଣ୍ଡ ହଲେଇନି, ମାଉସୀ ମୁଣ୍ଡ ହଲେଇଲେ। ହଁ ନା, ମୁଁ ତ ଝିଅ ନା, ତ ଝିଅ ନା ମୁଁ। ମୁଁ ତ ଝିଅ ନା। ମୁଁ ତ ଝିଅ ଆଉ ତୁ ବି ମୋ ଝିଅ। ହଁ, ସାଙ୍ଗମାନେ, ରଖୁଛି। ମାଉସୀ ଥାଳି ରଖିଦେଲାଣି ଖାଇବ ବୋଲିକି। ତାକୁ ଖାଇବାଟା ଦେଇଦିଏ, ସେ ଖାଇଦେବ। ଆଉ ମୁଁ ବି ଯାଏ ଟିକେ, ସେପଟରେ ବଢ଼ି ପକେଇଛି। ରଖୁଛି, ଜୟ ଜଗନ୍ନାଥ।